Hi friends, good morning. Welcome back to my channel. So it's breakfast chalchi. ଆଜି ଆମ ଟାଙ୍କିରେ ପାଣି ନାହିଁ, ମଟର ଖରାପ ହେଇଯାଇଛି, ସେଥିପାଇଁ ଟାଙ୍କିରେ ପାଣି ନାହିଁ। ଆମେ ହାତ ଧୋଉନୁ, ସିଧା ଟିସ୍ୟୁ ପେପରରେ ପୋଛି ଦଉଛୁ। ମଜା ହେଇନି ଆମର, ଯନ୍ତ୍ରରେ ଖାଇବୁ। ଆଜି ବ୍ରେକଫାଷ୍ଟରେ ହେଇଛି ପାସ୍ତା, ତ ଏଠି ଆମେ ସମସ୍ତେ ଖାଉଛୁ। ମମ୍ମି ଏଠି ବରଡ଼ା ଶାଗ ତୋଳୁଛି, ବରଡ଼ା ଶାଗ, କଦଳୀ ଗଛ ନା କଣ, ଟଗର ତରାଟା ଗଛ। ପାଳଙ୍ଗ ଶାଗ ଚାଲିଛି, ପଖାଳ ହବ, ପଖାଳ ଆଉ ପକୁଡ଼ି ହବ, ଆଳୁ ପିଆଜ ପକୁଡ଼ି। ପକୁଡ଼ି ହବ ଚାଲିଛି, ସବୁ ବିରିୟାନୀ କ'ଣ, ଦହି ପଖାଳ, ପକୁଡ଼ି, ଆଳୁ ପିଆଜ ପକୁଡ଼ି ହେଇଛି, ପାଳଙ୍ଗ ଶାଗ ଭଜା, ଆଉ ଆମ୍ବ, ଆଉ ଇଏ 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 ହେଇଛି, ଇଏ ଇଏ ବିରିୟାନୀଟା ଟିକେ ଦେଖେ ଯାଇ କୋଉଠି ବାଡ଼ିଦେବା ବିରିୟାନୀ ଚାଲିଛି। ମମୁ ବଟା ସଲ୍ଟ ହେ ପୁପୁ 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 ଡାକିଲେ ଶୁଣୁଛି। ଆଜି ରୁଟି ହେଲେ ହେଇଛି, ମୋମୋ ପଟା, ସନ୍ତୁଳା, ରୁଟି, ଚଟନି, ପୁପୁ ବସିଛନି, ପୁପୁ ହ୍ୟାଲୋ ଦାଦା, ହ୍ୟାଲୋ ଦାଦା। ଘୋଡ଼ାରେ ବସିଛି ପିସୁ, ଆଉ
ଏଠି ମୁଁ ଖାଉଛି ମୋମୋ ପରଠା ଆଉ ଚଟନୀ।